ଏବଂ ଆଉ ଗୋଟିଏ କଥା ହେଉଛି, ଇଭି ଗାଡ଼ି କିଣ। ଇଭି ଗାଡ଼ି କାହିଁ କିଣିବୁ? ଆମ ପାଖରେ ପେଟ୍ରୋଲ ଗାଡ଼ି ଅଛି। ଆମେ ଚାହୁଁଛୁ ଯେ ମୋଦି ସରକାର ଏଇ ଗାଡ଼ିଟାକୁ ବର୍ତ୍ତମାନ ଚାବିଟି ମୋତେ ହସ୍ତାନ୍ତର କରିଦେବି, ମୋତେ ଗୋଟେ ଇଭି ଗାଡ଼ି ଦେଇଦେବ, ମୁଁ ଆରାମସେ ନେଇକି ଚଲାନ୍ତି। ମୋ କହିବା କଥା, ଏଇ ଗାଡ଼ି ନ ବିକିକି ତେମେ ନେଇଯା, ମୋତେ ଇଭି ଗାଡ଼ି ଦେଇଦିଅ। ମୋର ତ ଗାଡ଼ି ଚଲେଇବାର ଅଛି। ତେଣୁ ସେଇଟା କରନ୍ତୁ। ଇଭି ଗାଡ଼ି ପ୍ରଚଳନ କରିଦେଲେ ବର୍ତ୍ତମାନ କେତେ ଲୋକ କୁଆଡ଼େ କିଣିବେ? ଏଇ ବର୍ଷ ଭିତରେ ସମସ୍ୟାର ସମାଧାନ ହେଇଯିବ କି? ତାପରେ ଆଉ ଗୋଟିଏ କଥା ଆପଣ ଦେଖିବେ। ପେଟ୍ରୋଲ ଡିଜେଲ ନା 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 ବଢୁଛି କାହିଁକି? ଏବେ ଆପଣ ପେଟ୍ରୋଲ ଡିଜେଲ ଗାଡ଼ିକି ବଢିଛି ବୋଲି ଆପଣ ତେଲ ଉପରେ ଚାପ ସୃଷ୍ଟି ହେଇଛି। ଆପଣ ଥରେ ଅନୁମାନ କଲେ, ରାସ୍ତା ଯାକରେ ଯେତେବେଳେ ଇଭି ଗାଡ଼ି ବୁଲିବ, ଯେତିକି ମେଗାୱାଟ ପାୱାର କନଜମ୍ପସନ ହବ, ତା ଚାର୍ଜିଂ ପଏଣ୍ଟ ପାଇଁ ଯୋଗେଇ ପାରିବେ ସରକାର? ସେତିକି ମେଗାୱାଟ ଉତ୍ପାଦନ କରିହବ? ଆଜି ଆମେ ଆବଶ୍ୟକତା ଅଛି ବୋଲି କରିଦଉଛେ। ସମସ୍ତଙ୍କୁ ପେଟ୍ରୋଲ ଡିଜେଲ ଖାଲି ବନ୍ଦ କରିଦିଏ, ଏତେ କରିଦଉନାହାନ୍ତି। ଏବେ ବି ଗାଁରେ ପାୱାର କଟ୍ ହଉଛି। ତେଣୁ ବହୁ ଜିନିଷ ଆଜ୍ଞା ତା ଭିତରେ ରହିଛି।